ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ନୀତା କଡ଼ାଇରେ ସ୍ୱାଗତ। ଆସନ୍ତୁ ଆଜି ଏକ ନୂଆ ଆଇଟମ୍ ଶିଖିବା, ପତୁରି। ଏହି ପତୁରିକି ବିଭିନ୍ନ ପ୍ରକାର ଲୋକମାନେ କୁହନ୍ତି, ପତ୍ରପୋଡ଼ା କୁହନ୍ତି, ଆଉ କିଛି ବି କୁହନ୍ତି, କିନ୍ତୁ ଅନେକ ପତ୍ରରେ ବି ହୁଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି କଖାରୁ ପତ୍ରରେ। ପ୍ରଥମେ କଖାରୁ ଡଙ୍କ ନେଇ ଆସିବା ଏବଂ ପତ୍ର ଗୁଡ଼ିକ ବାହାର କରିଦେବା ଭଲ ରୂପେ। ଦେଖନ୍ତୁ କେମିତି ତା ପଛରୁ ନାସି ମୁଁ ବାହାର କରିଦେଉଛି, ସେଇଟା ମଧ୍ୟ ଆପଣ ବାହାର କରି ନେବେ। ସବୁ ପତ୍ରରୁ ଆମେ ଭଲ ରୂପେ ତାର ନାସି ବାହାର କରିଦେବା ଏବଂ କଖାରୁ ପତ୍ର ଦେଖିଥିବେ କେମିତି ଟିକେ ଖଦଡ଼ା ଖଦଡ଼ା ଲାଗିବ, ତେଣୁ ତାକୁ ଟିକେ ଭଲ କିନି ପଛରେ ଘଷି ଦେଲେ ହାତ ସେ ବି ଆଉ ଲାଗିବ ନାହିଁ ଏବଂ ଭଲ ରୂପେ ତାକୁ ଆମେ ହାତ ମାରିକି ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ପତ୍ର ଗୁଡ଼ିକ ଭଲ ରୂପେ ଆମେ ଧୋଇ ସାରିଲେଣି ଏବଂ ଗୋଟିଏ ପ୍ଲେଟ୍ରେ ରଖି ନେବା। ବର୍ତ୍ତମାନ ଏହି ପତ୍ର ପାଇଁ ଆମର କ'ଣ ଦରକାର ଏବଂ ଆମେ ତା ପଛରେ କ'ଣ ଲଗେଇବା, ଆସନ୍ତୁ ଦେଖିବା। ପ୍ରଥମେ ଆଳୁ ଗୋଟେ ଆମେ ଭଲ ରୂପେ ଧୋଇକି କୋରିଦେବା। କିଛି ଗାଜର ମଧ୍ୟ ସେଇଭଳି କୋରି ନେବା। ଦେଖନ୍ତୁ, ଗାଜର ଏବଂ ଆଳୁକୁ ଆମେ ଭଲ ରୂପେ ମିକ୍ସ କରି ନେବା। କାଟି ରଖିଥିବା ଗାଜର ଏବଂ ଆଳୁକୁ ଭଲ ରୂପେ ଧୋଇ ନେଇ ତା ଦେହରେ 2 କପ୍ ବେସନ ମିଶାଇବା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ପକାଇବା ଏବଂ ଅଧ କପ୍ କିମ୍ବା କପେ ପାଣି ଦେଇ ଭଲ ରୂପେ ମିକ୍ସ କରି ନେବା। ଏହି ମିଶ୍ରଣରେ ସାମାନ୍ୟ ବାଦାମ ଗୁଣ୍ଡ ପକାଇବା ଏବଂ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଭଲ ରୂପେ ମିକ୍ସ କରି ଏହି ମିଶ୍ରଣକୁ ଦେଖନ୍ତୁ କେମିତି ହେଇଛି, ବହଳିଆ ବହଳିଆ। ସେହାକୁ ଏକ ପତ୍ରରେ ଚାରିପଟେ ସ୍ପ୍ରେଡ୍ କରି ଭଲ ରୂପେ ଲଗାଇ ନେବା। ଦେଖନ୍ତୁ କେମିତି ଲଗାଉଛି। ଦେଖନ୍ତୁ, ଚାରିପଟେ ଲଗାଇ ସାରିଲେଣି। ଏହା ଉପରେ ଆମେ ପୁଣି ଏକ ପତ୍ର ରଖିବା ଏବଂ ସେଇ ପତ୍ର ଉପରେ ପୁଣି ସେଇଥିରୁ ଆଣିକି ଚାରିପଟେ ସ୍ପ୍ରେଡ୍ କରି ଭଲ ରୂପେ ଲଗାଇ, ଦେଖନ୍ତୁ, ପୁଣି ଲଗାଇ ସାରିଲେଣି। ପୁଣି ଆଉ ଏକ ପତ୍ର ଆଣି ତାରି ଉପରେ ରଖି ପୁଣି ସେମ୍ ଷ୍ଟାଇଲରେ ଲଗାଇ ନେବା। ଦେଖନ୍ତୁ, ଚାରିପଟ ଲଗାଇ ସାରି ଗୋଟିଏ ସିଲିଣ୍ଡର ସେପ୍ କରି ନେବା। ଦୁଇପଟ ସାଇଡ଼ରୁ ମୋଡ଼ିଲି ଏବଂ ମଝିରୁ ମୋଡ଼ି ତାକୁ ସାଇଜ୍ କରି ନେବା। ଦେଖନ୍ତୁ ଭଲ ରୂପେ କେମିତି ମୁଁ ମୋଡ଼ିଛି ଏବଂ ମୋଡ଼ି ସାରିଲା ପରେ ଆମେ ତାକୁ ସୂତାରେ ବାନ୍ଧିବା। ଦେଖନ୍ତୁ କେତେ ସୁନ୍ଦର ମୋଡ଼ା ହେଇଛି କି ନାହିଁ। ଦେଖନ୍ତୁ, କାଳେ ଖୋଲିଯିବ ବୋଲି ମୁଁ ଟୁଥପିକ୍ରେ 2 3ଟା ଚାରିପଟୁ ଫୁଟେଇ ସିଲ୍ କରି ନେଇଛି। ବର୍ତ୍ତମାନ ଏହାକୁ ଏକ ସୂତାରେ ଭଲ ରୂପେ ଚାରିପଟୁ ବାନ୍ଧି ନେବା। ଦେଖନ୍ତୁ, ବର୍ତ୍ତମାନ ବାନ୍ଧି ଆମେ ସାରିଲୁଣି। ବର୍ତ୍ତମାନ ଆମେ ଗୋଟିଏ ଜାଗାରେ ପାଣି ନେଲେ ଏବଂ ସେ ପାଣି ଫୁଟିଲା ପରେ ଆମେ ତା ଉପରେ ଗୋଟେ ଜାଲି ରଖିଲେ ଏବଂ ସେଇ ଜାଲି ଉପରେ ଆମେ ଯେଉଁ ବନେଇଛେ ଆମର ସେଇ ସିଲିଣ୍ଡର ସେପ୍ ରଖି ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହୋଇସାରିଲାଣି। 15 ମିନିଟ୍ ପରେ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ଦେଖନ୍ତୁ, ଇଏ ସିଝି ଯାଇଥିବ। ଆପଣ ସେ ଷ୍ଟିକ୍ କାଢ଼ି ଦେଖିବେ, ଏଥିରେ କିଛି ଲାଗିନାହିଁ, ତ ଜାଣିବେ ଯେ ସିଝି ଯାଇଛି। ଅନ୍ୟ ଏକ ପାତ୍ରରେ ଆମେ କାଢ଼ି ଆଣିବା ଏବଂ ସୂତା କାଢ଼ି ଦେବା। ଦେଖନ୍ତୁ, ଷ୍ଟିକ୍ ବି କାଢ଼ିଦେବା ଏବଂ ସୂତା କାଢ଼ିଦେବା। ତାକୁ ଛୁରୀ ସାହାଯ୍ୟରେ ଆମେ ତାକୁ ଗୋଲ ଗୋଲ ପିସ୍ କରି କାଟି ନେବା। ଦେଖନ୍ତୁ, ଆମେ କେତେ ସୁନ୍ଦର ଗୋଲ ଗୋଲ ଭାବେ କାଟି ଦେଇଛୁ ଏବଂ ଏକ ଲୁହା ତାୱା ବସାଇ ତେଲ ପକାଇବା ଏବଂ ସେଇ ତେଲ ଗରମ ହେଇସାରିଲା ପରେ କାଟି ରଖିଥିବା ଗୋଲ ଗୋଲ ପିସ୍ ଗୁଡ଼ିକ ଭାଜିବା। ବର୍ତ୍ତମାନ ସେଇ ତେଲ ଉପରେ ଆମେ 4-5 ପିସ୍ ରଖି ଘୋଡ଼େଇ ନେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ି ସେଗୁଡ଼ିକ ଆମେ ଓଲଟେଇ ନେବା, ଯେମିତି ଆର ପାଖ ମଧ୍ୟ ସିଝିବ ବା ଭାଜି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ସୁନ୍ଦର ମାଛ ପରି ଭଜା ହେଇଛି। ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ଆଣିବା। ଯଦି ରେସିପିଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।